ଜୋରସୋରରେ ହେଉଛି ଗାଡ଼ି ଚେକିଂ, କାରଣ ଏବେ ଚାଲିଛି ମାର୍ଚ୍ଚ ମାସ। ବର୍ଷ ତମାମ ଟ୍ରାଫିକ୍ ପୋଲିସ ସ୍ଥିର ରହୁଥିବା ବେଳେ ମାର୍ଚ୍ଚ ମାସ ଆସିଲେ ହଠାତ୍ ତତ୍ପର ହୁଅନ୍ତି, ଆଉ ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଜାତୀୟ ରାଜପଥରେ ଚେକିଂ ହେବାରୁ ରାସ୍ତାରେ ଭିଡ଼ ଜମି ରହୁଛି। ଚେକିଂରେ ଯେଉଁ ସବୁ ଗାଡ଼ି ଧରା ପଡ଼ୁଛି, ଅନେକ ସମୟ ଧରି ତାହା ଟ୍ରାଫିକ୍ ଥାନାରେ ପଡ଼ି ରହୁଛି। ଏପଟେ ମଦ ପିଇ ଗାଡ଼ି ଡ୍ରାଇଭିଂ କରୁଥିବା ଚାଳକଙ୍କୁ ଧରିବାକୁ ଯେଉଁ ମେସିନ୍ ବ୍ୟବହାର କରାଯାଉଛି, ତା'ର ମଧ୍ୟ ପାଇପ୍ ବଦଳାଯାଉନି। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ଆଦି ବୃଦ୍ଧି ପାଉଥିବା ବେଳେ କେବଳ ଫାଇନ୍ କାଟିବାରେ ବ୍ୟସ୍ତ ରହୁଛନ୍ତି ଟ୍ରାଫିକ୍ ପୋଲିସ। ଭିଡ଼ ନିୟନ୍ତ୍ରଣ କରିବା ବଦଳରେ ରାଜସ୍ୱ ଆଦାୟରେ ବ୍ୟସ୍ତ ରହୁଛନ୍ତି। ଯେକୌଣସି ଉପାୟରେ ଫାଇନ୍ କାଟିବା ଯେମିତି ଏମାନଙ୍କୁ ମୂଳ ଲକ୍ଷ୍ୟ, ତେବେ ଏହାକୁ ନେଇ ଟ୍ରାଫିକ୍ କାର୍ଯ୍ୟାଳୟ ଆଗରେ ଶତାଧିକ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିବା ସହ ସ୍ଥାନୀୟ କର୍ପୋରେଟର ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଟ୍ରାଫିକ୍ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଏହା ଉପରେ ନଜର ରଖିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଏସ୍ପି କହିଲେ ମୁଁ ଆମର ହାୟର ଅଥରିଟିଙ୍କ ସହିତ ଆଲୋଚନା କରୁଛି ଏବଂ ମୁଁ ଗୋଟେ କମିଟି କରୁଛି ଏବଂ ଯେଉଁ କମିଟି ମାଧ୍ୟମରେ ଅନୁଧ୍ୟାନ କରୁଛି ଯେ କେଉଁ ଅଫିସର ମାନେ ଏଥିରେ ଜଡ଼ିତ ଅଛନ୍ତି। ତେଣୁ ଆମେ ଏସ୍ପିଙ୍କ ପଦକ୍ଷେପକୁ ସ୍ୱାଗତ କଲୁ। ତେଣୁ ଆମେ ଯଦି ଆପଣ ଏଥିରୁ ନିବୃତ୍ତ ନ ରୁହନ୍ତି, କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଟ୍ରାଫିକ୍ର ଯେଉଁ ବୈମାତୃକ ମନୋଭାବ ଏବଂ ଯେଉଁ ଅତ୍ୟାଚାର ଲୋକମାନଙ୍କ ପ୍ରତି କରାଯାଉଛି ଏବଂ ସାଧାରଣ ଜନତା ପ୍ରତି କରାଯାଉଛି, ଆକୁ ନେଇକି ରାଜରାସ୍ତାରେ ଘୋର ବିରୋଧ କରାଯିବ ଏବଂ ଦୃଢ଼ ତାଙ୍କ ପ୍ରତି ଦୃଢ଼ ବିରୋଧ କରାଯିବ। କିଏ ଡେଞ୍ଜରସ୍ ଡ୍ରାଇଭିଂ କରୁଛି, କିଏ ରଙ୍ଗ ଡ୍ରାଇଭିଂ କରୁଛି, କିଏ ଓଲଟା ରାସ୍ତାରେ ଗାଡ଼ି ଚଲାଉଛି, କିଏ ନିଶା କରିକି ଗାଡ଼ି ଚଲାଉଛି, ଯୁବକମାନେ ଛାତ୍ରମାନେ ଲାଇସେନ୍ସ ନାହିଁ, ଗାଡ଼ିର ଫିଟନେସ୍ ନାହିଁ। ସହରରେ ଅନେକ ଗୁଡ଼ିଏ ଏମିତି ଚାଲୁଛି ଯେଉଁ ଗାଡ଼ିର ଆଦୌ ଫିଟନେସ୍ ବି ନାହିଁ, ଯେଉଁ ଗାଡ଼ିର ଡ୍ରାଇଭିଂ ଡ୍ରାଇଭରମାନଙ୍କର ଲାଇସେନ୍ସ ମଧ୍ୟ ନାହିଁ। ସହରରେ ପ୍ରତ୍ୟେକ ଦିନ ଲୋକଙ୍କ ଉପରେ ଗାଡ଼ି ଚଢ଼ୁଛି, ଆକ୍ସିଡେଣ୍ଟ ହେଉଛି, ପିଟାପିଟି ହେଉଛନ୍ତି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଆଜ୍ଞା? ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। ଅନ୍ୟପଟେ ଟ୍ରାଫିକ୍ ପୋଲିସ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିଛି, ତାହା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି ଟ୍ରାଫିକ୍ ଏସ୍ପି ସୁଶାନ୍ତ ସିଂ। ଏହାସହ ଚେକିଂ ସମୟରେ ଯେଉଁ ସବୁ ଅଭିଯୋଗ ଆସୁଛି, ତାହା ଭିତ୍ତିହୀନ ବୋଲି କହିଛନ୍ତି। ତେବେ ଏହି ତମାମ ଅଭିଯୋଗକୁ ଆଧାର କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଏସ୍ପି। ନାଇଁ, ସେମିତି ତ କିଛି ଆମ ନଜରକୁ ଆସିନି, କାହାକୁ ମିସ୍ବିହେଭ୍ କରାହେଇନାହିଁ। ଆମର ଯେତିକି ବି ଚେକିଂ ହେଉଛି ବର୍ତ୍ତମାନ, ତ ଅଥରିଟିଙ୍କର ପ୍ରପର୍ ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଆମେମାନେ ଚେକିଂ କରୁଛୁ। ବେସିକାଲି ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭ୍ ଉପରେ ଆମେମାନେ ଫୋକସ୍ କରୁଛୁ, ଯଦ୍ୱାରା କି ଯାତାୟାତ ଆମର ସୁରକ୍ଷିତ ହୋଇପାରିବ। ସେମାନେ ଦାବି କରିଛନ୍ତି ଯେ କଟକ ଯେହେତୁ ଗୋଟେ ଭାଇଚାରାର ସହର, ସେମାନେ ଡିମାଣ୍ଡ କରୁଛନ୍ତି ଟିକିଏ ଲିବେରାଲ ୱେରେ ଚେକିଂ କରାଯାଉ। ତ ମୁଁ ମୋର ଅଥରିଟିଙ୍କୁ ଜଣାଇବି ତାଙ୍କର ଯେତିକି ଗ୍ରିଭାନ୍ସ ଅଛି, ଅଥରିଟି ଯାହା ଆମକୁ ଆଦେଶ କରିବେ ଆମେ ସେହି ଅନୁସାରେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତେବେ କେବେ ଏହା ଉପରେ ଉପରିସ୍ଥ ଅଧିକାରୀ ନଜର ଦେଉଛନ୍ତି ଏବଂ ଉଚିତ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।